ବହୁ କେଉଁଠାରେ ମରିଗଲୁ। ଭିତରୁ ଆବାଜ ଆସିଲା, ବଞ୍ଚିଛି ଶାଶୁମା। ତେବେ ମୋର ଚା ଏପର୍ଯ୍ୟନ୍ତ ଆସିନାହିଁ କାହିଁକି? ମୁଁ ପୂଜା କରିବାକୁ ବସିଛି ଶାଶୁମା, ଚା ନେଇକି ଯାଉଛି। ବୋହୂ ଚା ସହିତ ଝୁରି ଭଜା ବି ନେଇ ଆସିଲା। ଶାଶୁ କହିଲା, ତେଲ ଖୁଆଇ କ'ଣ ମାରିବୁ? ବୋହୂ କହିଲା, ଠିକ୍ ଅଛି ଶାଶୁମା, ମୁଁ ଏହାକୁ ନେଇ ଯାଉଛି। ଶାଶୁ କହିଲା, ରହିବାକୁ ଦେ, ଯେତେବେଳେ ବନେଇ ଦେଇଛୁ ତ ଖାଇନିଏ। ଶାଶୁ ଝୁରି ଭଜାକୁ ଉଠାଇଲେ ଏବଂ କହିଲେ, କେତେ ବେକାର ଝୁରି ତିଆରି କରିଛୁ। ବୋହୂ କହିଲେ, ଶାଶୁ ମୋତେ କପଡ଼ା ଧୋଇବାକୁ ପଡ଼ିବ, ମୁଁ ଯାଉଛି। ବୋହୂ କବାଟ ପାଖରେ ଲୁଚି ଠିଆ ହୋଇଗଲା ଏବଂ ଦେଖିଲା ଶାଶୁ ଏକାଥରକେ ପୁରା ଝୁରି ଭଜା ଖାଇସାରିଦେଲା। ବୋହୂ ମୁରୁକି ହସି କାମ କରିବାକୁ ଚାଲିଗଲା। ମଧ୍ୟାହ୍ନ ଭୋଜନ ସମୟ ହେଲା। ଶାଶୁ ପୁନର୍ବାର ସ୍ୱର ଉତ୍ତୋଳନ କଲେ, କିଛି ଖାଇବାକୁ ମିଳିବ କି ନାହିଁ? ବୋହୂ କୌଣସି ଆବାଜ ଦେଲା ନାହିଁ। ଶାଶୁ ପୁଣି ଚିଲ୍ଲାଇ କହିଲା, ମୋତେ କ'ଣ ଭୋକିଲା ମାରିବ? ବୋହୂ ଆସି ଶାଶୁ ସାମ୍ନାରେ ଖିଚିଡ଼ି ରଖିଦେଲା। ଶାଶୁ ରାଗିକି କହିଲା, ଏହା କ'ଣ? ମୁଁ ଏହାକୁ ଖାଇବି ନାହିଁ, ଏହାକୁ ନେଇଯା। ବୋହୂ କହିଲା, ଡାକ୍ତର ଆପଣଙ୍କୁ ଦିନରେ ଖିଚିଡ଼ି ଖାଇବାକୁ କହିଛନ୍ତି, ଆପଣଙ୍କୁ ତ ଖାଇବାକୁ ପଡ଼ିବ। ଶାଶୁ ମୁହଁ ଫୁଲାଇ କହିଲା, ହଁ ତୁ ମୋର ମା ହୋଇଯା। ବୋହୂ ପୁଣି ମୁରୁକି ହସି ଦେଇ ଚାଲିଗଲା। ଆଜି ତାଙ୍କ ଘରେ ପୂଜା ଥିଲା। ବୋହୂ ସକାଳ 4ଟାରେ ଉଠି ପ୍ରଥମେ ସ୍ନାନ କଲା, ତାପରେ ଫୁଲ ଆଣି ଫୁଲମାଳା ବନେଇଲା। ରୋଷେଇ ଘର ସଫା କଲା, ତାପରେ ପୂଜା ପାଇଁ ଭୋଗ ଥାଳି ପ୍ରସ୍ତୁତ କଲା। ସକାଳ 10ଟା ବାଜିଗଲା। ଶାଶୁ ବି ଉଠି ଯାଇଥିଲେ। ବୋହୂ ନନାଙ୍କ ସହିତ ଠାକୁରଙ୍କର ପୋଷାକ ପ୍ରସ୍ତୁତ କରୁଥିଲା। ଆଜି ଅଫିସ୍ ଛୁଟି ଥିଲା, ସେଥିପାଇଁ ସ୍ୱାମୀ ମଧ୍ୟ ଘରେ ଥିଲେ। ପୂଜା ଆରମ୍ଭ ହେଲା। ଶାଶୁ ଚିତ୍କାର କଲେ, ଏଟା ନାହିଁ ସେଟା ନାହିଁ। ବୋହୂ ଦୌଡ଼ି ଦୌଡ଼ି ଆସି ସବୁ କାମ କରୁଥିଲା। ବର୍ତ୍ତମାନ ଅପରାହ୍ନ 3ଟା ବାଜିଲା। ଆଳତି ପ୍ରସ୍ତୁତ ଚାଲିଥିଲା। ନନା ସମସ୍ତଙ୍କୁ ଆଳତି ପାଇଁ ଡାକିଲେ ଏବଂ ସମସ୍ତଙ୍କ ହାତରେ ଥାଳି ଦେଲେ। ଯେମିତି ବୋହୂ ଥାଳି ଧରିଛି, ଥାଳି ବୋହୂ ହାତରୁ ଖସି ପଡ଼ିଲା। ବୋଧହୁଏ ଭୋଗ ବନେଇବା ସମୟରେ ବୋହୂର ହାତରେ ତେଲ ଲାଗିଥିଲା, ଯାହାକୁ ସେ ପୋଛିବାକୁ ଭୁଲି ଯାଇଥିଲେ, ଯେଉଁଥିପାଇଁ ଥାଳି ହାତରୁ ଖସି ପଡ଼ିଲା। କିନ୍ତୁ ଲୋକ ଭିନ୍ନ ଭିନ୍ନ କଥା କହିବାକୁ ଲାଗିଲେ। କେଉଁ ପ୍ରକାରର ବୋହୂ, କିଛି ଆସେ ନାହିଁ ତାକୁ। ଗୋଟିଏ ଜିନିଷ ମଧ୍ୟ ଠିକ୍ରେ କରିପାରୁନାହିଁ। କେମିତି ବୋହୂ ନେଇ ଆସିଛନ୍ତି କେଜାଣି? ଗୋଟିଏ ଆଳତି ପ୍ଲେଟ୍ ମଧ୍ୟ ଠିକ୍ରେ ସମ୍ଭାଳି ପାରୁନାହିଁ। ତା ସ୍ୱାମୀ ମଧ୍ୟ ରାଗିଗଲେ, କିନ୍ତୁ ଶାଶୁ ଚୁପ୍ ରହିଲେ, କିଛି କହିଲେ ନାହିଁ। କେବଳ ଏହା କହି ଛାଡ଼ିଦେଲେ ଯେ ସେ ଶିଖୁଛି, ଧୀରେ ଧୀରେ ଶିଖିଯିବ। ତାପରେ ସମସ୍ତଙ୍କୁ ଖାଦ୍ୟ ପରିବେଷଣ ଆରମ୍ଭ ହେଲା। ବୋହୂ ଦୌଡ଼ି ଦୌଡ଼ି ଖାଦ୍ୟ ଦେଉଥିଲେ, ପୁଣି ପାଣି ଆଣିକି ଦେଉଥିଲେ। ପାଖାପାଖି 70-80 ଲୋକ ଥିଲେ। ଏଠାରେ 2 ଜଣ ଚାକର ଏବଂ ବୋହୂ ଏକାକୀ, ତଥାପି ସେଠାରେ ସମସ୍ତ କାର୍ଯ୍ୟ ସେ ବହୁତ ଭଲ ଭାବରେ କରୁଥାନ୍ତି। ବର୍ତ୍ତମାନ ତା ଶାଶୁ ଏବଂ ଆଖପାଖ ଲୋକ କିଛି ଖାଇବାକୁ ବସିଲେ। ବୋହୂ ଖାଦ୍ୟ ପରିବେଷଣ ଆରମ୍ଭ କଲେ। ସମସ୍ତଙ୍କୁ ଖାଦ୍ୟ ଦେଇଦେଲେ। ଯେମିତି ଶାଶୁ ପ୍ରଥମ ଖାଦ୍ୟ ପାଟିକୁ ନେଇଛି, ସଙ୍ଗେ ସଙ୍ଗେ କହିଲା, ତୁ ଠିକ୍ ସେ ଲୁଣ ମିଶାଇ ନାହୁଁ କି? ଗୋଟିଏ କାମ ବି ଢଙ୍ଗରେ କରୁନୁ। କେଜାଣି କେମିତି ମୋ ଯିବା ପରେ ଘର ସମ୍ଭାଳିବୁ? ପଡ଼ୋଶୀମାନଙ୍କୁ ତ ଜାଣିଛନ୍ତି କେମିତି ସେମାନେ କେବଳ ଏକ ବାହାନା ଖୋଜୁଥାନ୍ତି। ତାପରେ ସେମାନେ ଆରମ୍ଭ ହୋଇଗଲେ, ଏମିତି ଖାଦ୍ୟ ସେମିତି ଖାଦ୍ୟ ଇତ୍ୟାଦି ଇତ୍ୟାଦି। ଦିନର ଭୋଜନ ସରିଥିଲା। ବର୍ତ୍ତମାନ ଚାକରମାନଙ୍କ ସହିତ ବାସନକୁସନ ସଫା କରିବାକୁ ବୋହୂ ଚାଲିଗଲା। ଜାଗରତର କାର୍ଯ୍ୟକ୍ରମକୁ ରାତିରେ ରଖାଯାଇଥିଲା। ବୋହୂ ମଧ୍ୟ ଗୋଟିଏ 2ଟା ଗୀତ ଗାଇବା ପାଇଁ ମଞ୍ଚ ଉପରକୁ ଚଢ଼ିଲା। ଶାଶୁ ଜୋରରେ ଚିଲ୍ଲାଇଲା, ମୋ ନାକ ଜମା କାଟିବୁନି, ଯଦି ଗୀତ ଆସେନି ତଳକୁ ପଳେଇ ଆସେ। ବୋହୂ ମୁରୁକି ହସି ଗାଇବାକୁ ଲାଗିଲା। ସମସ୍ତେ ବୋହୂର ଗୀତକୁ ପ୍ରଶଂସା କଲେ, କିନ୍ତୁ ଶାଶୁ ମୁହଁ ଫୁଲେଇ କହିଲା, ତାଠୁ ତ ମୁଁ ଭଲ ଗୀତ ମୋ ଯୌବନରେ ଗାଉଥିଲି, ତତେ ତ କିଛି ବି ଆସେ ନାହିଁ। ବୋହୂ ମୁରୁକି ହସି ଚାଲିଗଲା। ତାପରେ ରାତ୍ରି ଭୋଜନ ହେଉଥାଏ। ତା ସ୍ୱାମୀଙ୍କ ଅଫିସ୍ ସାଙ୍ଗମାନେ ମଧ୍ୟ ଆସିଥାନ୍ତି। ଗୋଟେ କୋଣରେ ତା ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ଡ୍ରିଙ୍କ କରୁଥାନ୍ତି। ତା ସ୍ୱାମୀ ବଡ଼ ପାଟିରେ ଏପଟେ ସେପଟେ, ଶାଶୁ ଏଠି ଡାଲି ନାହିଁ, ପୁଣି ସ୍ୱାମୀ ଚିଲାଇଲେ ଏପଟେ କୋଲ୍ଡ ଡ୍ରିଙ୍କସ୍ ନାହିଁ, ପାପଡ଼ ଆଣ, ଏହିଭଳି ଛାନିଆ ଯୋଗୁଁ ଶେଷରେ ତା ସ୍ୱାମୀଙ୍କ ମଦ ବୋତଲ ଖସିଯାଇ ଜଣେ ସାଙ୍ଗ ଉପରେ ପଡ଼ିଲା ଏବଂ ବୋତଲ ଭାଙ୍ଗିଗଲା। କ୍ରୋଧରେ ନିଜ ପତ୍ନୀଙ୍କୁ 2 ଚାପୁଡ଼ା ମାରି କହିଲେ, ମୂର୍ଖ କୋଉଠିକାର, ଦେଖିକି ଚାଲିପାରୁନୁ? ସମସ୍ତେ ତାକୁ ଦେଖିବାକୁ ଲାଗିଲେ। ତାପରେ ତା ପତ୍ନୀ କାନ୍ଦି କାନ୍ଦି କୋଠରୀ ଆଡ଼କୁ ଦୌଡ଼ି ଚାଲିଗଲା। ତାପରେ ତା ସାଙ୍ଗମାନେ କହିଲେ, ପୁରା ମୁଡ୍ ଖରାପ କରିଦେଲା। ତୁ ଏଠାକୁ ନ ଡାକିଥିଲେ ଆମେ ଅଲଗା କେଉଁଠି ପାର୍ଟି କରିଥାନ୍ତେ। କେମିତି ଜଣେ ଅଶିକ୍ଷିତ ସ୍ତ୍ରୀକୁ ବାହା ହେଇଛୁ, ତାକୁ ଅତିଥିମାନଙ୍କୁ କେମିତି ସମ୍ମାନ କରାଯାଏ ଏବଂ କେମିତି କାମ କରାଯାଏ ଜଣା ନାହିଁ। ତୁ ଆମମାନଙ୍କୁ ଅପମାନ କରିଲୁ। ଏବେ ଆଖପାଖର ମହିଳାମାନଙ୍କୁ ଆଉ ଗୋଟେ ବାହାନା ମିଳିଗଲା। ସେମାନେ କହିବା ଆରମ୍ଭ କଲେ, ଦେଖ ତୁମେ କେମିତି ବୋହୂ ଆଣିଛ, ଯାହାକୁ କିଛି ବି କାମ ଆସେନି। ମୁଁ ତ କହୁଛି ତୁମ ପୁଅକୁ 2ୟ ବିବାହ କରିଦିଅ ଏବଂ ଏହି ମୂର୍ଖ ବୋହୂଠୁ ମୁକ୍ତି ପାଅ। ଶାଶୁ ଉଠି ତାଙ୍କ ପୁଅ ପାଖକୁ ଯାଇ ତାଙ୍କୁ ଚାପୁଡ଼ା ମାରି କହିଲା, ଆରେ ଗଜ ମୂର୍ଖ, ତୁମ ବୋହୂକୁ ମାରିଲୁ? ତୋର ସାହସ କେମିତି ହେଲା? ମୁଁ ତୋର ଗୋଡ଼ ଭାଙ୍ଗିଦେବି। ତା ପୁଅର ସାଙ୍ଗମାନେ କିଛି କହିବାକୁ ଯାଉଥିଲେ। ଠିକ୍ ସେତିକି ବେଳେ ତାଙ୍କ ମା ତାଙ୍କ ଆଡ଼କୁ ଚାହିଁ କହିଲେ, ଚୁପ୍, ପୁରା ଚୁପ୍। ଏଠାକୁ ମଦ୍ୟପାନ କରିବାକୁ ଆସିଛ? ଯେତେବେଳେ ତୁମେ ଜାଣିଛ ଆଜି ପୂଜା ଅଛି ଏବଂ ତୁମେ ପାର୍ଟି କରିବାକୁ ଆସିଛ? କେମିତି ତୁମ ବାପା ମା ସଂସ୍କାର ଦେଇଛନ୍ତି?
किए मो बोहू को अशिक्षित कहूला एठाकू आस, मु तुमको चप्पल रे पिटिबी जदि केही मो बोहू को गोटे शब्द कहब। निज पुओ को कहले, अरे पापी तू बोहू को एथिपाई पिटिलु कि तोर मद बोतल भांगीगला बोली। पापी से झील सकाळ 4टार उठी घर समस्त कार्य करिछि। सकाळ से जलखिया खाइछि ना मध्याह्न भोजन करिछि, तथापि से समस्तଙ୍କ कथा शुणी खुंटा शुणी घर काम हसी हसी नियोजित अछि। मु तो सांग मानू जूतारे मारिबी जदि किए मो बोहू को एमिति कहब। ता सांग माने चुप कर सेठारु पळाइले। एबे सासू बोहूर कोठरी को जाई बोहूर हाथ को धरी बाहर को नहीं आसिला एवं समस्तଙ୍କ सामने कहला, किए कहूला मते मो बोहू को बाहर कर द्वितीय बोहू आनिबाकू, दयाकरी आग को आस। केही आग को आसिलेनी। पुनर्बार सासू कहला, तुमे जानिछ किछि ए झियो विषय रे? से मो माँ भी आउ झियो भी। माँ एथिपाई जे मु भूल कले से मते गाड़ी दिए एवं झियो एथिपाई जे से बेले बेले मो हृदयर भावना बुझीपारे। मोर दिन राति सेवा करे, मोर हजारे अपमान शुणी तथापि केबे हेले गुटे भी भूल कथा कहेनी, ना आगरे ना पिठी पछरे। एवं तुमे कहूछ द्वितीय बोहू आनिबी। मने अछि ना छुटकीर दादी तम बोहूर जंत्रणा? तमे रागिकी पड़ोशी स्त्री लोक पाखरे निज बोहूर गुण गाउथिबारु तुम पुओ बोहू तुमको भोकिला छाड़ी बुलिबाकू चली जाइथिले। मोर एही बोहू 7 दिन धरी तम घर खाद्य आउ जल एमिति कि तमर पाद को दबाइबाकू मध्य जाउथिला, किंतु तमे आज ताको अशिक्षित कहूछ। अशिक्षित तो तमे माने समस्ते, जो माने कोयला एवं हीरा मध्य पार्थक्य जानती नहीं। जदि केही मो बोहू विषय पदटीए भी कथा कहब तेबे मो ठारू केही खराब हेबे नहीं, कारण से मो बोहू नुहे, से मो झियो। बोहू टिके टिके कांदे रूम को गला। सासू गोटे प्लेट खाद्य उठाई खाद्य परिवेषण करी निज बोहूर कोठरी को नहीं गला। सासू खाद्य आणुथिबार देखि बोहू कहिला, अरे सासूमा आपण ए कौन करुछंती? मु निजे नहीं आसी थांती। सासू आदर खुंटा मारी कहिला, भय करना, एथिरे विष नाही, मु तोते मारिबी नाही। तोते नुआ सासू दरकार हे पारे, किंतु मते तू एबे भी मो घरर बोहू भाव दरकार। बोहू कांदी कांदी जाई सासू को आलिंगन कला। सासू भी प्रथम थर पर कांदी कहले, चाल खाइनी। तापर थटा करी कहले, तापर मो पाद को दबाइबा को चली आसिबु एवं एही चिंताधारा मन रखिबु नाही जे सासू पाद दबाइबा को कहउछंती। केबे गला दबी जीव जे सासू थिबो ना पाद दबाइबा को कहबो, कारण मु मध्य बोहू थिला बेडे भाबुथिली। दुहे बहुत हसिबा को लागिले। जदि कहानीटे भल लागिला मने मने थरे कहि दियंतु बहुत भल लागिला। एभली शिक्षणीय कहानी शुणिबा पई एही चैनल को पुनर्बार आसी पारंती।